ଦେଖନ୍ତୁ, ଆଖି ଥାଉ ଥାଉ ଯେଉଁମାନଙ୍କୁ କିଛି ଦିଶିବନି, ଆଖି ଥାଉ ଥାଉ ଯେଉଁମାନେ ଅନ୍ଧ ହେବେ, ତାଙ୍କୁ କିଏ ରାସ୍ତା ଦେଖାଇବ? ଆଜି ଓଡ଼ିଶାରେ ଯାହା ବି ବିକାଶର ପ୍ରକ୍ରିୟା ଆସୁଛି, ସେଥିରେ ସହଯୋଗ କରିବା ପରିବର୍ତ୍ତେ ଛିଦ୍ରର ସନ୍ଧାନ ଯେଉଁମାନେ କରୁଛନ୍ତି, ସେଟା ହିଁ ସେମାନଙ୍କର ପ୍ରକୃତି। ତାଙ୍କର ଉପରେ ଆମର କିଛି କହିବାର ନାହିଁ, କିନ୍ତୁ ଆମର ମନ, ଆମର ଶକ୍ତି, ଆମର ଚିନ୍ତା ଏବଂ ଆମର ଚେତନା ଓଡ଼ିଶାର ବିକାଶ ପାଇଁ, ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ସେ ବିକାଶର ପ୍ରକ୍ରିୟାରେ ଆମେ ନିମଗ୍ନ, ଆମେ ମଜ୍ଜି ଯାଇଛୁ। ତେଣୁ ଗୋଟେ ସ୍ୱାଭାବିକ କଥା, ଯେଉଁମାନେ ଭଲ କାମ କରନ୍ତି, ଯେଉଁମାନେ ବିକାଶର କାମ କରନ୍ତି, ତାଙ୍କୁ ବି ଲୋକ ସମାଲୋଚନା କରନ୍ତି। ସମାଲୋଚକମାନଙ୍କର ଅଭାବ ନାହିଁ ଆମର ସମାଜରେ। ତେଣୁ ମୁଁ ଭାବେ ବ୍ୟକ୍ତିଗତ ଭାବରେ ଯେ ସମାଲୋଚକ ଥିବା ହିଁ ଭଲ, କାରଣ ଯେଉଁଠି ବାଇଚାନ୍ସ କୌଣସି ଭୁଲ ତ୍ରୁଟି ମଣିଷର ହେବ, ଆମେ ଜାଣିପାରିବୁ, ଶିଖିପାରିବୁ। ତେଣୁ ସେମାନେ ସମାଲୋଚନା କରିବା ବାଟରେ ସମାଲୋଚନା କରୁଥାନ୍ତୁ, ସେଟା ତାଙ୍କର କାର୍ଯ୍ୟ। ବିକାଶ ହେଉଛି ଆମର କାର୍ଯ୍ୟ, ବିକାଶ ହେଉଛି ବିଜେଡ଼ିର କାର୍ଯ୍ୟ, ବିକାଶ ହେଉଛି ନବୀନ ପଟ୍ଟନାୟକ କାର୍ଯ୍ୟ। ସମାଲୋଚକମାନେ ତାଙ୍କର କାର୍ଯ୍ୟ କରୁଥାନ୍ତୁ, ଗୋଟେ ଗଣତନ୍ତ୍ର, ତାଙ୍କର ଅଧିକାର ଅଛି, ବିକାଶର କାର୍ଯ୍ୟ ଆମେ କରିବୁ, ଲୋକେ ସେଥିପାଇଁ ଆମକୁ ଦାୟିତ୍ୱ ଦେଇଛନ୍ତି। ତା ଦଳ ଏବଂ ବିଶେଷ କରି ଆମର ନେତା ନବୀନ ପଟ୍ଟନାୟକ କେବେ ବି ପ୍ରତିଶୋଧର ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ, ଆମେ କେବେ କରୁନୁ। କିନ୍ତୁ ଆଜି ଦୁଃଖର ସହିତ ମୋତେ କହିବାକୁ କହୁଛି, ଆଜି ଭାରତୀୟ ରାଜନୀତି ଚିତ୍ର ବଦଳି ଯାଉଛି। ଆଜି ଯେଉଁମାନେ କେନ୍ଦ୍ରରେ ଅଛନ୍ତି ସେମାନେ ପ୍ରତିଶୋଧର ରାଜନୀତି ପ୍ରତି ଏତେ ସେମାନେ ପ୍ରଖର ହେଉଛନ୍ତି, ଏଇଟା ଗଣତନ୍ତ୍ର ପ୍ରତି ବିପଦ। ଆମର ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ଶାଳୀନତାର ରାଜନୀତିରେ ବିଶ୍ୱାସ କରନ୍ତି, ସହନଶୀଳତାର ରାଜନୀତିରେ ବିଶ୍ୱାସ କରନ୍ତି, ସହିଷ୍ଣୁତାର ରାଜନୀତିରେ ଆମେ ବିଶ୍ୱାସ କରୁ, ଆମେ ପ୍ରତିଶୋଧର ରାଜନୀତିରେ ବିଶ୍ୱାସ କରୁନୁ। ଆଜି ଆପଣ ଦେଖିପାରିବେ ବିଜୁ ଜନତା ଦଳର ପ୍ରଥମ ଗୋଟେ ବୈଠକ ବସିଥିଲା ଆମର ଉପନିର୍ବାଚନ ପାଇଁ, ଆଉ ଏଠାରେ ଆମର ଅନ୍ୟାନ୍ୟ ବରିଷ୍ଠ ନେତା ଆସିଥିଲେ, ପ୍ରସନ୍ନ ଅଙ୍କଲ ଆସିଥିଲେ, ଦେବୀ ଅଙ୍କଲ ଆସିଥିଲେ, ଶାରଦା ଅଙ୍କଲ, ଏବଂ ଆମର ଦଳର ଯେଉଁ ସାଂଗଠନିକ ସମ୍ପାଦକ ପ୍ରଣବ କୁମାର, ପ୍ରଣବ ପ୍ରକାଶ ଦାସ ବି ଆସିଥିଲେ। ଆଉ ଆମେ ଆଜି ଏଠି ଗୋଟିଏ ପ୍ରକାରର ଆପଣ ଦେଖିପାରିବେ ସମସ୍ତ ବିଜୁ ଜନତା ଦଳର ସହଯୋଗୀ ମଧ୍ୟ ଆସିଥିଲେ। ଆମେ ଏକ ପ୍ରକାର ଏଇଟା ଗୋଟେ ପ୍ରଥମ ବୈଠକ ଥିଲା, ଆଲୋଚନା କଲୁ କେମିତି କ'ଣ ଆଗକୁ କରିବୁ। ଆଉ ଆଶା ରହିଛି ଯେ, ଆଉ ଯେଉଁ ପ୍ରକାର କର୍ମୀମାନେ ଉତ୍ସାହ ଦେଖାଇଛନ୍ତି, ଆଶା ରହିଛି ଯେ ଆସନ୍ତା ଉପନିର୍ବାଚନରେ ବହୁତ ବଢ଼ିଆ ବିଜୁ ଜନତା ଦଳ ରେଜଲ୍ଟ କରିବ। ଦେଖନ୍ତୁ, ମୋ ବାପା ଯେତେବେଳେ ଥିଲେ ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ସେ ମଧ୍ୟ ବହୁତ ଭୋଟ ଜିତି ଆସିଛନ୍ତି, ଆପଣ ଦେଖିଥିବେ ଦୁଇଟା ନିର୍ବାଚନ। ଏବଂ ବିଜୁ ଜନତା ଦଳ ହେଉଛି ବିକାଶର ଦଳ, ଆଉ ଆପଣ ଦେଖିପାରିଥିବେ ପଦମପୁରରେ ବି ମଧ୍ୟ ଏବଂ ବ୍ରଜରାଜନଗରରେ ବି ମଧ୍ୟ ସବୁ ଜାଗାରେ ଆମେ ବହୁତ ବିପୁଳ ଭୋଟରେ ଜିତିଛୁ। ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ, ତାଙ୍କ ଚିନ୍ତାଧାରା, ଆଉ ଯେଉଁ ପ୍ରକାର ସେ ମାଆମାନଙ୍କ ପାଇଁ କାମ କରିଆସିଛନ୍ତି, ତ ଏସବୁ ଟପିକ୍କୁ ନେଇକି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟା। ଆଉ ଆମର ଆଶା ରହିଛି ଯେ ଆଗାମୀ ଉପନିର୍ବାଚନରେ ମାର୍ଜିନ୍ ତ କହିପାରିବିନି, କିନ୍ତୁ ଆଶା ଅଛି ଯେ ବହୁତ ଭୋଟରେ ଆମେ ଜିତିବୁ କହିକି। ଏଇଟା ଗୋଟେ ଆଭ୍ୟନ୍ତରୀଣ ବୈଠକ ଥିଲା ବିଜେଡ଼ିର, ଏବଂ ନ୍ୟାଚୁରାଲି ଏବେକା ଉପନିର୍ବାଚନ ହେଉଛି, ତେଣୁ ଉପନିର୍ବାଚନ ପରିପ୍ରେକ୍ଷୀରେ ତାର ଆଗରୁ ବିଧିବଦ୍ଧ ମିଟିଂ ହେବା ଆଗରୁ ଏଇଟା ଗୋଟେ ଆଭ୍ୟନ୍ତରୀଣ ଇଣ୍ଟରନାଲ୍ ମିଟିଂ, ସାଂଗଠନିକ ମିଟିଂ ହେଉଥିଲା, ଏବଂ ସେଥିରେ ଆମର ଦଳର ବରିଷ୍ଠ ଉପସଭାପତି ବି ମୁଁ ତ ଥିଲି, ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ସଂଗଠନ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସେ ବି ଘୋଷଣା କଲେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ତା ଦଳ ସଭାପତିଙ୍କ ଅନୁମୋଦନରେ ଯେଉଁ ବିଭିନ୍ନ ଆମର ଯେଉଁ ଚାରିଟା ବ୍ଲକ କିର୍ମିରା, ଲାଇକରା, ଝାରସୁଗୁଡ଼ା, ଏସବୁ ଅଞ୍ଚଳ ଆଉ ମ୍ୟୁନିସିପାଲିଟି ଅଞ୍ଚଳ ଆଉ ବ୍ରଜରାଜନଗର ବ୍ଲକ ପାଇଁ ଯେଉଁମାନେ ଆଉ ପର୍ଯ୍ୟବେକ୍ଷକ ରହିବେ, ତେଣୁ ସେଇଟା ବି ରାଜ୍ୟସ୍ତରରୁ ଘୋଷଣା ବି ହେଉଛି, ଏବଂ ଆମ ଲୋକଙ୍କ ସାଙ୍ଗରେ ମତ ବିନିମୟ କରୁଥିଲୁ ଆଗୁଆ ସାଥୀମାନଙ୍କ ସହିତ, ଏବଂ ଆମର ଶାରଦା ନାୟକ ଯିଏ ଜିଲ୍ଲାର ପର୍ଯ୍ୟବେକ୍ଷକ ସେ ବି ଥିଲେ, ଏବଂ ଆମ ପ୍ରାର୍ଥିନୀ ସେ ଥିଲେ ଦୀପାଳି ବିଶାଲ, ଏବଂ ଅନ୍ୟ ସବୁ ମ୍ୟୁନିସିପାଲିଟି ବ୍ଲକ ଚେୟାରମ୍ୟାନ, ପୂର୍ବତନ ଚେୟାରମ୍ୟାନ, ଆଗୁଆ ସାଥୀମାନେ, ବିଭିନ୍ନ ଛାମୁଆ ସଂଗଠନ, ଯୁବ ଛାତ୍ର, ମହିଳା, ସେମାନଙ୍କର ଗୋଟେ ଆଗୁଆ ସାଥୀମାନଙ୍କର ଗୋଟେ ସେଇଟା ସେମାନେ ସିଦ୍ଧାନ୍ତ ନିଆଯିବ ଶୀଘ୍ର, ସବୁ କଥାକୁ ବିଚାର କରିକିରି କେଉଁ ତିଥି କେଉଁଟା ବାର ଠିକ, କେତେ ମାର୍ଜିନ୍ ତ ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ 19 ନିର୍ବାଚନରେ ଯେଭଳି ହେଇଥିଲା ଏବଂ ବିପୁଳ ବିଜୟ ବିଜେଡ଼ିର ନବବାବୁଙ୍କର ଦେହାନ୍ତ ପରେ ତାଙ୍କର ଝିଅ ଦୀପାଳୀଙ୍କ ପ୍ରତି ଯେଉଁ ବିପୁଳ ବିଜୟ ହେଇଥିଲା, ନବୀନ ବାବୁଙ୍କର ପ୍ରାର୍ଥିନୀ ତାଙ୍କର ବିପୁଳ ବିଜୟ ସାର୍।